ଆଉ ଦିନକ ପରେ ନୂଆଖାଇ, ଗଣପର୍ବ ପାଇଁ ପ୍ରସ୍ତୁତି ଜୋରଦାର। ଘରେ ଘରେ ମହକିବ ନବାନ୍ନର ବାସ୍ନା, ମିଳିମିଶି ସମସ୍ତେ ନୂଆ ଖାଇବେ। ଏଥିପାଇଁ ସଜବାଜ ହେଲାଣି ପଶ୍ଚିମ ଓଡ଼ିଶା। ମା ପାଟିଲେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ଠାରେ ଆସନ୍ତା 23 ତାରିଖ ସକାଳ 9:32ରୁ 10:21 ମଧ୍ୟରେ ନବାନ୍ନ ଲାଗି କରାଯିବ। ତେଣୁ ବଲାଙ୍ଗୀରରେ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। କିଏ ଘରକୁ ମାଟିରେ ଲେପ ଦେବାରେ ବ୍ୟସ୍ତ ତ କିଏ ଢିଙ୍କିରେ ଚାଉଳ ଚୁନା କୁଟିବାରେ। ବର୍ତ୍ତମାନ ତ ଏଇ କରୋନା ଲାଗି ଖୁସି ମହଲ ନାଇନ। ତାପରେ ମନ୍ଦିର ମସଜିଦ ସବୁ ବନ୍ଦ ହେଇଯାଇଛି, ଯଦ୍ୱାରା ଆମର ଆୟ ବି ବନ୍ଦ ହେଇଯାଇଛି। ତାପରେ ଠାକୁରଙ୍କ ଠାରେ ଲୋକମାନେ ଆମର ଆଖପାଖ ଗାଁରୁ ଭୋଗ ରାଗ ନେଇକରି ଯାଆସନ୍, ସେଟା ବି ବନ୍ଦ ହେଇଯାଇଛି। ଆମେ ଗାଁ ଗାଁ ତାପରେ ଯାଇକରି ଆମର ଯେଉଁ ଜୟମାନ ଅଛନ୍ ସେମାନଙ୍କର ପାଖକେ ଯାଇକରି କିଛି ଭୋଗ ନେଇକରି ଆସୁଁ, ସେ ପ୍ରକାର କରି ଚାଲିଛି ଆଉ। ଗତ ବର୍ଷ ଯେନ୍ତା ଆମ ନୂଆଖାଇରେ ଭିଡ଼ ହେଉଥିଲା, ଏଇ ବର୍ଷ ଆମର କରୋନା ଲାଗି ଟିକେ କମିଯାଇଛି ବେପାର, ଆଉ କମ୍ କମ୍ ହେଉଛି ସବୁ, ଆଉ ସବୁ ଆଗ ଯେନ୍ତା ବେପାର ହେଉଥିଲା ଏନ୍ତା ଟିକେ ନେଇ ହେବା। ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଗାଁରୁ ସହର ଫିକା କରିଦେଇଛି କରୋନା। କରୋନା କାଳରେ ଲକଡାଉନ ଓ ସଟଡାଉନରେ ଘାଟି ହୋଇଯାଉଛି ବଲାଙ୍ଗୀରବାସୀ। ତେବେ ଚଳିତ ବର୍ଷ ଚାଷ ଓ ଚାଷୀ ଉଭୟ କରୋନା ପାଇଁ ବାଧାପ୍ରାପ୍ତ ହୋଇଛି। କଟକଣା ଭିତରେ ନୂଆଖାଇ ପାଳିବ ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀରବାସୀ ନୂଆଖାଇକୁ ଚାତକ ପରି ଚାହିଁ ବସିଥାନ୍ତି, ଆଉ ମିଠା ଓ ଲୁଗା ବ୍ୟବସାୟ କରି 2 ପଇସା ରୋଜଗାର କରିଥାନ୍ତି ଦୋକାନୀ। ହେଲେ ଏଥର କରୋନା ଯୋଗୁଁ ଦୋକାନ ବଜାରରେ ସେତେଟା ଭିଡ଼ ନାହିଁ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଦେଖୁନ ଆଜ୍ଞା, ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ହେଉଛି ନୂଆଖାଇ, ଆରୁ ତାକେ ଆମେ ସମସ୍ତେ ଅଟକିକି ରହିଥିସୁଁ ଗୋଟେ ବର୍ଷ ଯାକ, ଆରୁ କେବେ ନୂଆଖାଇ ଆଇବା ବେଲେ ସମସ୍ତେ ମିଳିମିଶିକିରି ନୂଆ ଖାଇମୁ ବୋଲିକିରି। କିନ୍ତୁ ଏଥର କରୋନା ଲାଗି ଯେନ୍ ପ୍ରୋବ୍ଲେମ୍ଟା ହେଉଛି ଆମକେ, ଏଥର ନୂଆ ତ ଖାଇମୁ ଆଜ୍ଞା, କିନ୍ତୁ ହେତେ ମାନେ ଉତ୍ସାହ ନେଇ ହେଇପାରେ ମନେ ଟିକେ, ସେଥିଲାଗି ଆମେ ବହୁତ ଦୁଃଖିତ ବି ଅଛୁ। ଆଉ ଘର ଘର ଯାଇ ଯାଇକିରି ଆମେ ସମସ୍ତେ ଜୁହାର ମୁଡ଼ିଆ ବି ମାରସୁଁ ନୂଆଖାଇ ସାରିଲା ପରେ, ଏଥର ହେତ୍କି ବି ନେଇ ହେଇପାର୍ବାର୍, ସେଥିଲାଗି ଆମକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଭଗବାନକେ ଖାଲି ଏତ୍କି କହେମୁ ଯେ କେନ୍ତା କରି ଏଇଟା ଆମର ଦେଶରୁ ଯାଉ, ଆମର ଏଥିରୁ ସବୁ ଯାଉ ଯେ ଆମର ଦେଶରୁ ଯେ ଆମେ ଭଲସେ ପର୍ବପର୍ବାଣୀ ଟିକେ ମନେ ପାରୁ। କରୋନା ଯେନ୍ ବେମାରଟା ହେଇଛେ ସେଥିପାଇଁ ବେପାର ତ ପୁରା ଆମେ 2 ମାସ ହେଲା ସଟଡାଉନରେ ଥିଲୁ, ଲକଡାଉନରେ ଥିଲୁ। ତାପରେ ଟିକେ ଟିକେ ପ୍ରଶାସନ ଆମକୁ ଯେନ୍ତା ଖୁଲ୍ବାର୍ ଲାଗି ଦେଲା, ଆମେ ମଝିରେ 2 ବଜେ ତକ ଖୁଲ୍ଲୁ, 5 ବଜେ ତକ ଖୁଲ୍ଲୁ, ଏବେ ଏଇଟା ନୂଆଖାଇ ଲାଗି 9 ବଜେ ତକ ଖୁଲ୍ବାର ଲାଗି ପରମିସନ୍ ମିଳିଛେ। କିନ୍ତୁ ବି ଲୋକଙ୍କ ଡର ମାରେ, ଯେନ୍ ହିସାବରେ ବଲାଙ୍ଗୀରରେ କେସ୍ ମାନେ ବଢ଼ୁଛେ, ତ ଲୋକଙ୍କ ଭୟଭୀତ ହେଇକରି ସେମାନେ ମାର୍କେଟିଂ ବି ନେଇ କର୍ବାର୍। ଆଉ ଯେନ୍ ନୂଆଖାଇ ପର୍ବର ଯେନ୍ ମଜା, ଯେନ୍ ଲୋକ ନୂଆ ଖାଆନ୍ତି ସେ ପ୍ରକାର, ସେମାନେ ନୂଆ ତ ଖାଇବେ, କେମିତି ହିସାବରେ ଖାଇବେ ଏଇଟା ଜାଣିନି ହେବାର। ଭିଡ଼ ଏକଦମ୍ ନାହିଁ ନ, ପୁରା ଖାଲି ରହିଛେ ଦୋକାନଟା। ବ୍ୟବସାୟ ବହୁତ ମାନ୍ଦା ରହୁଛେ ସାର୍। ଆମେ ଲାଷ୍ଟ ଇୟର୍ ଯେମିତି ଗୋଟେ ବ୍ୟବସାୟ ଥିଲା, ଏଇ ବର୍ଷ ତାର ବ୍ୟବସାୟର ବହୁତ ଫରକ ପଡ଼ୁଛି ଆଜ୍ଞା। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆପଣ ସମସ୍ତେ ଜାଣିଛନ୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଲା ଆମର ସମ୍ବଲପୁରିଆମାନଙ୍କର ନୂଆଖାଇ। ତ ଏ ପବିତ୍ର ଦିବସରେ ଆଜି ମୁଁ ସାରା ଓଡ଼ିଶାବାସୀର ମଙ୍ଗଳମୟ ହେଉ ଆଗାମୀ ଦିନରେ। ତା ସହିତ ମୁଁ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଦେବୀଙ୍କୁ ପ୍ରାର୍ଥନା କରୁଛେ, ନମସ୍କାର କରୁଛେ, ଯେ ମୋର ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯେତେ ଲୋକ ଅଛନ୍ ସବକର ପରିବାର ଆଗାମୀ ଭବିଷ୍ୟତରେ ସୁଖମୟ ହେଉ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଇଁ ବର୍ଷ ତମାମ ଲୋକେ ଅପେକ୍ଷା କରି ରହିଥାନ୍ତି। ପରିବାରର ସମସ୍ତ ସଦସ୍ୟ ଯିଏ ଯେଉଁଠାରେ ଥାଉ ନା କାହିଁକି, ନବାନ୍ନ ପାଇଁ ସମସ୍ତେ ଗାଁକୁ ଫେରି ଏକାଠି ହୋଇ ନୂଆ ଖାଇଥାନ୍ତି। ଧାନ ଅମଳର ପ୍ରଥମ ଶସ୍ୟ ନିଜ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲଗାଯାଏ। ଏହାପରେ ଘରର ମୁରବୀଙ୍କ ସହ ପରିବାରର ସମସ୍ତେ କୁରେଇ ପତ୍ରରେ ନିର୍ମିତ ଖଲିରେ ନବାନ୍ନ ଭକ୍ଷଣ କରିଥାନ୍ତି। ହେଲେ କରୋନା ପାଇଁ ଏଥର ପର୍ବ ଫିକା ପଡ଼ିଛି। ପାଟନାଗର ସଦାଶିବ ସରାଫଙ୍କ ସହ ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।